25 ବର୍ଷର କ୍ୟାରିୟର ମୋର ବା 26 ବର୍ଷ ଖଣ୍ଡ ହେଇଯିବ ଅଭିନୟ କ୍ୟାରିୟର, କୋଉ ପ୍ରଡ୍ୟୁସର ମତେ ଲଣ୍ଡା କରିବା ସାହସ କରିନଥିଲା? ସୁବାସ ସାହୁ ବହୁତ ଧନ୍ୟବାଦ ଦଉଛି, ପୁରସ୍କାର ଦଉଛି, ତମେ ଲଣ୍ଡା କରିବାକୁ ହରିମା ପତ୍ର ସାହସ କର, ବହୁତ ତମର କୋଟି କୋଟି ପରମାୟ ହଉ ସୁବାସ ସାହୁ। ପଚିଶ ବର୍ଷର କ୍ୟାରିୟର ମୋର ପ୍ରାୟ 26 ବର୍ଷ ଖଣ୍ଡ ହେଇଯିବ ଅଭିନୟ କ୍ୟାରିୟର, କୋଉ ପ୍ରଡ୍ୟୁସର ମତେ ଲଣ୍ଡା କରିବା ସାହସ କରିନଥିଲା? ସୁବାସ ସାହୁ ବହୁତ ଧନ୍ୟବାଦ ଦଉଛି, ପୁରସ୍କାର ଦଉଛି, ତମେ ଲଣ୍ଡା କରିବାକୁ ହରିମା ପତ୍ର ସାହସ କର, ବହୁତ ତମର କୋଟି କୋଟି ପରମାୟ ହଉ ସୁବାସ ସାହୁ।